ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ତରଫରୁ ଓଡ଼ିଶାରେ ସମସ୍ତ ନର୍ସିଂ କୋର୍ସର ଆଡ଼ମିସନ ପାଇଁ ନୋଟିଫିକେସନ ଆସିଛି। ଯେଉଁମାନେ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ସି ଯେଉଁଟାକି ପି ବି ପି ଯେଉଁଟାକି ଆପଣଙ୍କର ଏସ୍ସି ଏବଂ ଏମ୍ଏସ୍ସି ଏବଂ ପି ବି ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ସମସ୍ତ କୋର୍ସର ଆଡ଼ମିସନ ପାଇଁ ବର୍ତ୍ତମାନ ସମୟରେ ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଟ୍ରେନିଂ ଓଡ଼ିଶା ତରଫରୁ ନୋଟିଫିକେସନ୍ ଆସିଛି। ତେବେ କେବେ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଡେଡ୍ଲାଇନ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଯେଉଁଟାକି ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଏବଂ ଟ୍ରେନିଂ ଓଡ଼ିଶା ତରଫରୁ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ସି ଏବଂ ପି ବି ବି ଏସ୍ସି ଏବଂ ଏହା ସହିତ ଆପଣଙ୍କର ଏମ୍ଏସ୍ସି ପି ବି ଡିପ୍ଲୋମା କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ କ'ଣ ଯେଉଁଗୁଡ଼ାକ ପ୍ରାଇଭେଟ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି, ସବୁଥିରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଏବଂ ଏଥିରେ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା ମେ 22 ତାରିଖ 2024 ଆରମ୍ଭ ହେଉଛି ଏବଂ ଜୁନ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ପାଖାପାଖି ଆପଣଙ୍କର ଗୋଟେ ମାସ ସମୟ ରହୁଛି, ଏହି ସମୟ ମଧ୍ୟରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଆପ୍ଲିକେସନ୍ ଫି 300 ଟଙ୍କା ଆପ୍ଲିକେସନ୍ ଫି ରହିବ ଆପଣଙ୍କର ଏଏନ୍ଏମ୍ ପାଇଁ ଏବଂ ମାନେ 500 ଟଙ୍କାର ଆପ୍ଲିକେସନ୍ ଫି ରହିବ ଜିଏନ୍ଏମ୍ କୋର୍ସ ପାଇଁ ଏବଂ 1000 ଟଙ୍କାର ଆପ୍ଲିକେସନ୍ ଫି ରହିବ ବେସିକ୍ ବିଏସ୍ସି ଏବଂ ପି ବି ବି ଏସ୍ସି ଏବଂ ଏମ୍ଏସ୍ସି ଏବଂ ଏହା ସହିତ ପି ବି ଡିପ୍ଲୋମା ନର୍ସିଂ କୋର୍ସ ପାଇଁ। ଏହି ସମସ୍ତ କୋର୍ସ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ଆବେଦନର ୱେବସାଇଟ୍ ରହିବ କ'ଣ ନା www. ଯେଉଁଟାକି ଆପଣଙ୍କର dmetodisha.gov.in କିମ୍ବା ଆପଣଙ୍କର ରହିଛି କ'ଣ ନା dohodisha.nic.in। ଏହି ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅନଲାଇନ୍ର ଆବେଦନ ଆରମ୍ଭ ହେବ କେବେ ନା ଆପଣଙ୍କର 22/5/2024 22 ମେ'ର ସମସ୍ତ କୋର୍ସ ପାଇଁ ଆରମ୍ଭ ହୋଇଯିବ। ଯେଉଁଟାକି ଆପଣଙ୍କର ଯେଉଁ ପି ବି ଡିପ୍ଲୋମା ଅଛି, ଏମ୍ଏସ୍ସି ଅଛି, ପୋଷ୍ଟ ବେସିକ୍ ନର୍ସିଂ ଯେଉଁ ରହିଛି, ବିଏସ୍ସି ନର୍ସିଂ ରହିଛି ଏବଂ ଏହା ସହିତ ବେସିକ୍ ବିଏସ୍ସି ନର୍ସିଂ ରହିଛି ଏବଂ ଜିଏନ୍ଏମ୍ ଏଏନ୍ଏମ୍ ସମସ୍ତ କୋର୍ସ ପାଇଁ 22 ମେ'ରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଏବଂ ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ, ଅନଲାଇନ୍ ପେମେଣ୍ଟ ସେମ୍ ଡେଟ୍ରୁ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ରହିବ ଡିପୋଜିଟ୍ କରିବାର ଫର୍ମ କେବେ ନା 17 ଜୁନ୍ 2024 ରାତି 11:59 ପର୍ଯ୍ୟନ୍ତ ସମସ୍ତ କୋର୍ସ ପାଇଁ ଅନଲାଇନ୍ ଆବେଦନ ହୋଇପାରିବ ଏବଂ ଏହି ଡେଟ୍ ମଧ୍ୟରେ ଆପଣଙ୍କୁ ପେମେଣ୍ଟ ଏବଂ ରେଜିଷ୍ଟ୍ରେସନ୍ ସମସ୍ତ କାର୍ଯ୍ୟ କରିବା ପାଇଁ ପଡ଼ିବ, ଯେଉଁଟାକି 22 ମେ'ରୁ 17 ଜୁନ୍ ମଧ୍ୟରେ। ଏବଂ ଯଦି ଏହି ଡେଟ୍ ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍ କରିଦେଇଥିବେ ଦେନ୍ ଆପଣ କ'ଣ ନା 19 ଜୁନ୍ ମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଏହି ଥିଲା ବିଏସ୍ସି ନର୍ସିଂ ଏଏନ୍ଏମ୍ ଜିଏନ୍ଏମ୍ ସମସ୍ତ ନର୍ସିଂ କୋର୍ସର ଅନଲାଇନ୍ ଆବେଦନ କରିବାର ଡେଡ୍ଲାଇନ୍ ଏବଂ ଏହାର ଡିଟେଲ୍ସ ପ୍ରସ୍ପେକ୍ଟ ଆସିନାହିଁ। ଯେତେବେଳେ ଡିଟେଲ୍ସ ପ୍ରସ୍ପେକ୍ଟ ଆସିଯିବ ସେତେବେଳେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଥ୍ୟାଙ୍କ ୟୁ।